ସାଙ୍ଗ ହୋଇ ବୁଲୁଥିଲେ, ସାଙ୍ଗ ହୋଇ ଚାଲିଗଲେ। ଲୋହ ଦାନବ ନେଇଗଲା ଦୁଇ ସାଙ୍ଗଙ୍କ ଜୀବନ। ଦୁଇ ସାଙ୍ଗଙ୍କ ମୃତ୍ୟୁକୁ ନେଇ ଉଠିଲା ପ୍ରଶ୍ନ, କାହିଁକି ଆତ୍ମହତ୍ୟା କରିବାକୁ ଧାଇଁଲେ ରତିକାନ୍ତ? ପାରିବାରିକ କଳହ ନା ଅନ୍ୟ କୌଣସି କାରଣ? ସାଙ୍ଗ ସମସ୍ତଙ୍କର ଥାଏ, ସମସ୍ତଙ୍କୁ ବି ଦରକାର ପଡ଼େ। ସାଙ୍ଗ ପ୍ରତି ମଣିଷକୁ ସାହାରା ଦିଏ, ପ୍ରତି ଜୀବନକୁ ସୁମଧୁର କରେ। ସାଙ୍ଗ ବିନା ସାମାଜିକ ସମ୍ପର୍କ ଅଧୁରା। କିଛି ସାଙ୍ଗକୁ ନେଇ ଚର୍ଚ୍ଚା ହୁଏ, ଆଉ କିଛି ବନ୍ଧୁତା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟେ। ଏଇ ଠିକ୍ ଯେମିତି ବାହାନଗାର ଦୁଇ ସାଙ୍ଗ ରାକେଶ ଓ ରତିକାନ୍ତ, ଯେଉଁମାନେ ପିଲାଦିନରୁ ସାଙ୍ଗ ହୋଇ ବୁଲୁଥିଲେ, ସାଙ୍ଗ ହୋଇ ଖେଳୁଥିଲେ ଏବଂ ପରିଶେଷରେ ସାଙ୍ଗ ହୋଇ ବି ଆଖି ବୁଝିଲେ। ଜଣେ ସାଙ୍ଗ ଅନ୍ୟ ଜଣେ ସାଙ୍ଗକୁ ଏତେ ଭଲ ପାଉଥିଲା ଯେ ତା ପାଇଁ ଜୀବନକୁ ବାଜିରେ ଲଗାଇଦେଲା। ବାଲେଶ୍ୱର ବାହାନଗରରୁ ଆସିଥିବା ଏ ଖବର ଏବେ ସାରା ଜିଲ୍ଲାରେ ଚହଳ ପକାଇଛି। ଦୁଇ ଜଣ ମଧ୍ୟ ସାଙ୍ଗ ମାନେ ଜୀବନ ଦିଆଯିବ, ମାନେ ଏରଙ୍କ କେହି ସାଙ୍ଗ ବି ହବନି। ଆମେ ଦେଖୁଛେ ଆଖି ଲଗାଇଲା, ଆରୁଆବାଡ଼ର ରାକେଶ ପାଢ଼ୀ ଏବଂ ବରିପଦାର ରତିକାନ୍ତ ସାହୁ ଦୁହେଁ ଭଲ ବନ୍ଧୁ। ସୁଖରେ ଦୁଃଖରେ ଦୁହେଁ ଦୁହିଁଙ୍କ ପାଖରେ ଛିଡ଼ା ହୋଇଥାନ୍ତି। ସେମାନଙ୍କ ବନ୍ଧୁତା ନେଇ ଆଖପାଖ ଗାଁରେ ବି ଭାରି ଚର୍ଚ୍ଚା। ସେମାନଙ୍କ ବନ୍ଧୁତା ଏତେ ଘନିଷ୍ଠ ଯେ ସେମାନେ ଆଉ କିଛି ଦିନ ଭିତରେ ସାଙ୍ଗରୁ ଦୁଇ ସଡ଼ୁ ବନିଥାନ୍ତେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ତାଙ୍କ ଘର ପଡ଼ୋଶୀ ଘର ମୁଁ, ଆଉ ମୋର ଯାହା ଦେଖିବା ଶୁଣିବା ଭିତରେ ମୁଁ ଦୁଇ ଜଣଙ୍କର ଘନିଷ୍ଠ ସମ୍ପର୍କ କହିତେ ଗଲେ କି ଏକବାରେ ନିବିଡ଼, ଏକ ଜାଗା ଖାଇବା, ଏକ ଜାଗା ବସିବା, ଯିବା ଆସିବା ସବୁବେଳେ ଆମେ ଦେଖୁଛୁ। ମୁଁ ଭାବୁଛି ଏତେ ବଡ଼ ଘନିଷ୍ଠ ସମ୍ପର୍କ ଭିତରେ କୌଣସି ମାନସିକ ତ୍ରୁଟି ଥାଉ କିମ୍ବା କାହାର ଗୋଟେ କିଛି ଭୁଲ ଥାଉ ରହିପାରିଥାଏ। ରାକେଶଙ୍କ ମାମୁପୁଅ ବାହାଘର ଥିବାରୁ ରାକେଶ ଏବଂ ରତିକାନ୍ତ ସୋରୁରୁ କିଛି କାମ ସାରି ସୋମବାର ବିଳମ୍ବିତ ରାତିରେ ନିଜ ଘରକୁ ଫେରୁଥିଲେ। ରତିକାନ୍ତ କିଣିଥିବା ନୂଆ ବାଇକ୍ରେ ଦୁହେଁ ଫେରିବା ବେଳେ ଦାଣ୍ଡ ହରିପୁର ରେଳ ଫାଟକ ନିକଟରେ ଫାଟକ ପଡ଼ିଥିବାରୁ ସେମାନେ ଅଟକିଥିଲେ। ହେଲେ ହଠାତ୍ ବାଇକ୍ ପଛରେ ବସିଥିବା ରତିକାନ୍ତ ଆତ୍ମହତ୍ୟା ପାଇଁ ଦୌଡ଼ିବାରୁ ରାକେଶ ତାଙ୍କୁ ବଞ୍ଚାଇବାକୁ ଯାଇ ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇଥିଲେ। ତେବେ ସକାଳେ ଟ୍ରେନ୍ ଟ୍ରାକ୍ରୁ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଦୁଇ ସାଙ୍ଗଙ୍କ ମୃତଦେହ ଉଦ୍ଧାର ହୋଇଥିଲେ ହିଁ ଆତ୍ମହତ୍ୟା ପଛରେ ଘରୋଇ କଳହ ଏବଂ ଉକ୍ତ ଆପାଚି ବାଇକ୍ ବୋଲି ସନ୍ଦେହ କରାଯାଉଛି। ରାକେଶ ପାଢ଼ୀ ଯେ ପାଗୁରୁ, ଆଉ ରତିକାନ୍ତ ସାହୁ ଯେ ଦୀପୁ, ଦୁଇ ଜଣ ଯେ ଆମର ଆକ୍ସିଡେଣ୍ଟ ହେଲେ, ତାଙ୍କର ମୁଁ ଭିଣେଇ, ସାନ ଭିଣେଇ। ତ ଆମେ ତାଙ୍କର ବାହାଘର, ସେ ଯେ ପାଗୁରୁ ମାମୁଁ ପୁଅ ବାହାଘର ଥିଲା, ସେ ବାହାଘର ପାଇଁ ଆମେ ସମସ୍ତେ ପ୍ରସ୍ତୁତି ହେଉଥିଲେ। କାଲି ସମସ୍ତେ ରାତି 10 ଭିତରେ ଆମେ ସବୁ ଯିଏ ଯାହାକୁ ସବୁ ନେଇକି ଯିବା କଥା ଘରକୁ ସବୁ ଛାଡ଼ିଦେଇ ଛଡ଼ାଇ ଛୁଆଟା ସବୁ ଛାଡ଼ି ଛୁଡ଼ାଇକି ଆସିଥିଲେ। ତା'ପରେ ରାତି 10 ବେଳେ ଖାଇବା ପାଇଁ ତାକୁ ବି ଆମେ ବଡ଼ ନନା ବି କହିଲେ ଖାଇଦେଇକି ତୁମେ ଯାଅ, ଆଉ ସେ କହିଲେ ଆମେ ଫେରିକି ଆସିକି ଖାଇବା। ଆଉ ଇଏ ଦେଖିଲା ବେଳକୁ 10 ପରେ ମାନେ ବାହାରିକି ଆସିଛନ୍ତି, ଯେ ଆସିଛନ୍ତି ଆଉ ଆମେ ଭାବିଲେ ଆସିଲେ ଖାଇବେ। ଆଉ ତା'ପରେ ରାତି ସାରା ଆସିନାହାନ୍ତି। ଆମେ ସକାଳୁ ସେ ନନା ଫୋନ୍ ଆସିଲା ଯେ ତୁମ ଛୁଆ ସେ ହରିପୁର ପାଖରେ ତଳେ ପଡ଼ିଛନ୍ତି ଆଉ। ସେପଟେ ଶେଷକୃତ୍ୟ ପାଇଁ ଦୁହିଁଙ୍କ ଶବ ଗାଁକୁ ନେଇଥିଲେ ହେଁ ଲୁହ କୁହରେ ଫାଟି ପଡ଼ିଥିଲା ଗାଁ। ଦୁଇଟି ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ଦୁଇ ସାଙ୍ଗଙ୍କ ଅକାଳ ମୃତ୍ୟୁକୁ ନେଇ ସମସ୍ତେ ମର୍ମାହତ। ସେମାନେ ଏମିତି ସାଙ୍ଗ ଥିଲେ, ସାଙ୍ଗ ହୋଇ ବୁଲୁଥିଲେ, ସାଙ୍ଗ ହୋଇ ମୃତ୍ୟୁ ଲଭିଲେ, ଆଉ ଏକା ସାଙ୍ଗରେ ଦୁଇଟି ସ୍ଥାନରେ ବି ଜଳିଲା ସେମାନଙ୍କ ଜୁଇ। ସ୍ୱରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।